ଏସବୁ ଅଣ୍ଡା ଫୋପାଡ଼ୁନାହାନ୍ତି, ଟେକା ଫୋପାଡ଼ୁଛନ୍ତି, ଅଣ୍ଡା ଫୋପାଡ଼ୁଛନ୍ତି, ମୁଁ ପ୍ରଚଣ୍ଡ ଘୃଣା କରେ ସେମାନେ। ଆମେ ରାଜନୀତି କରୁନଥିଲେ ଅଣ୍ଡା ଧରିକି ଫୋପାଡ଼ିବା, ଆମେ କହିବା ଆମେ କ'ଣ କରିଛେ, କିନ୍ତୁ ୟାକୁ ଗାଳି କର ତାକୁ ଗାଳି କର ଏଗୁଡ଼ାକ ମୁଁ ବ୍ୟକ୍ତିଗତ ଭାବରେ ନିନ୍ଦା କରେ। ସିଏ ଯଦି କାହାକୁ ପଠାଇଲେ କ'ଣ ପାଇଁ ପଠାଇଲେ, ତାଙ୍କର ବିଶ୍ୱାସ ଅଛି ଯେ ଏଇ ଲୋକଟା ଗଲେ ଭଲ କାମ କରିବ, ସେଇ ବିଶ୍ୱାସ ଉପରେ ଭରସା ରଖିକିରି ସେ ପଠାଇଛନ୍ତି। ଯିଏ ଯାଇଛନ୍ତି ସେ ପ୍ରକୃତରେ ତାଙ୍କ ଭରସା ରକ୍ଷା କରିଛନ୍ତି କି ନାହିଁ ଦେଖିବା କଥା। ସିଏ ତା ମୋତେ ଲାଗିଲା ସିଏ ଯାହାକୁ ପଠାଇଛନ୍ତି ଏତେ ସୁନ୍ଦର କାମ କରୁଛନ୍ତି। 5G ବାରମ୍ବାର ମୁଁ ଇତିହାସଟା କହୁଛି, ଗାଁ ଗହଳି ଲୋକମାନେ ଏତେ ଖୁସି, ମୁଁ ଏବେ ଯାଇଥିଲି, ସ୍କୁଲ ଘରଗୁଡ଼ା ସବୁ ବଦଳି ଦେଇଛି ରୂପ ସବୁ, ଆଉ ଆପଣଙ୍କ ଦେଉଳ ଗୁଡ଼ାକ, ମୁଁ ଜଗନ୍ନାଥ ମନ୍ଦିରକୁ ଅନେଇ କହୁଛି, ତାଙ୍କ ବାପା ଯେତେବେଳେ ଥିଲେ ମୁଁ ତାଙ୍କ କାମ କରିଥିଲି, ସେ ଇତିହାସ ଏଇନେ କହିବାକୁ ଯାଉନାହିଁ। କେମିତିକା ଗର୍ଭଗୃହ ଏବଂ କେମିତି ନବୀନ ପଟ୍ଟନାୟକ ତା'ପରେ ଯେଉଁ ଆସିଲେ ଯେଉଁ ରିନୋଭେସନ୍ କାମଟା କରେଇଦେଲେ, ଏଇଟା ବଡ଼ କାମ କରିଦେଲେ। ଆମ ଠାକୁର ଆମର ସେ ହିଁ କରୁଛନ୍ତି, କିନ୍ତୁ ମୁଁ ଗୋଟେ କହିଥିଲି ଗୋଟେ ସତ୍ୟର ବଳ ହେଉଛି ହଜାରଟା ହାତୀର ବଳ ସହିତ ସମାନ, ଗୋଟେ ମିଥ୍ୟାର ବଳ ହେଉଛି ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହେବୁ କି ଗଧ ହେବୁ ତୁ ନିଜେ ଜାଣୁ, ମୁଁ କହିଦେଇଛି ସୁଭାଗରୁ।